ନମସ୍କାର, ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you so much. ନମସ୍କାର, ମୁଁ ସୁଭାଷ, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା। କାହିଁକି ଅଭିନୟ କରୁନାହାନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି, ଜାଣନ୍ତୁ ତାଙ୍କ ଜୀବନ ବିଷୟରେ। ଓଡ଼ିଶା ମାଟିରେ ଭଲ କି ଜଣାଶୁଣା ତଥା ଘରେ ଘରେ ପରିଚିତ ଏକ ଲୋକପ୍ରିୟ ନାମ ହେଉଛି ଉତ୍ତମ ମହାନ୍ତି। 1954 ମସିହାରେ ବିହାରର ବଳରାମପୁରରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। 6 ମାସ ପରେ ନିଜର ପରିବାର ସହିତ ଚାଲି ଆସିଥିଲେ ଓଡ଼ିଶାର ମୟୂରଭଞ୍ଜର ବାରିପଦାକୁ। ଏଇଠି ତାଙ୍କର ଶୈଶବ ଏବଂ କିଶୋର ଅବସ୍ଥା କଟିଥିଲା। ଅଭିନୟ ପ୍ରତି ଅହେତୁକ ମୋହ। 1977 ମସିହାରେ ଅଭିନୟ ଅଭିମାନ ଚଳଚ୍ଚିତ୍ରରେ ସିନେମା ଜଗତରେ ଏଣ୍ଟ୍ରି କରିଥିଲେ। ବାସ୍, ଆଉ ଫେରି ଚାହିଁନାହାନ୍ତି ପଛକୁ। 1982 ମସିହାରେ ଅସ୍ତରଙ୍ଗ ଚଳଚ୍ଚିତ୍ରରେ ଉତ୍ତମ ମହାନ୍ତି ସହିତ ଅପରାଜିତାଙ୍କର ପ୍ରଥମ ଚଳଚ୍ଚିତ୍ର ଆସିଥିଲା, ଯାହାକି ଲୋକେ ବହୁତ ପସନ୍ଦ କରିଥିଲେ। ଏହା ମଧ୍ୟରେ ଉତ୍ତମ ମହାନ୍ତିଙ୍କର ସହିତ ଅପରାଜିତାଙ୍କର ଯୋଡ଼ିକୁ ଲୋକ ସ୍ୱୀକାର ମିଳେ। ପ୍ରାୟତଃ ସବୁ ଫିଲ୍ମରେ ତାଙ୍କ ସୁପରହିଟ୍ ଯୋଡ଼ି ଦେଖିବାକୁ ମିଳିଥିଲା। ଏପରିକି ପ୍ରତିବର୍ଷ 4ରୁ 5ଟି ଚଳଚ୍ଚିତ୍ର ଆସୁଥିଲା। ରିଲ୍ ଦୁନିଆର ଯୋଡ଼ି ଶେଷରେ ବାନ୍ଧି ହୋଇଗଲେ ବାସ୍ତବ ଦୁନିଆ ବନ୍ଧନରେ। ମେ 17, 1987ରେ ଦୁହେଁ ବିବାହ କରିଥିଲେ। ନାୟକ ଭାବରେ ଅଭିନୟ କରୁ କରୁ କେତେବେଳେ ସେ ସୁପରଷ୍ଟାରର ମୋହରେ ଲାଗିଯାଇଥିଲା, ସେ ଜାଣିପାରିନଥିଲେ। ଏହା ମଧ୍ୟରେ ପାଖାପାଖି 30ଟି ବଙ୍ଗଳା ଚଳଚ୍ଚିତ୍ର ସହିତ ମୋଟାମୋଟି 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ହିରୋରେ ଅଭିନୟ ପରେ କ୍ରମଶଃ ନାୟକ ଏବଂ ନାୟିକାର ବାପା ଭୂମିକାରେ ମଧ୍ୟ ଅଭିନୟ କରିବାକୁ ଲାଗିଥିଲେ। ତେବେ 1909ରେ ପାଗଳ କରିଛି ପାଉଁଜି ମୋଟ ପରେ ଆଉ ଅଭିନୟରେ ଉତ୍ତମ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। କିଛି ଧାରାବାହିକରେ ମଧ୍ୟ ସେ କରିଥିଲେ। ତନ୍ମଧ୍ୟରୁ ଉତ୍ତରଦାୟୀରେ ସେ ବହୁତ ଦମଦାର ଭୂମିକାରେ ଅଭିନୟ କରିଥିଲେ। ଉତ୍ତମ ମହାନ୍ତି ଅପରାଜିତାଙ୍କର ପୁଅ ବାବୁସାନ ମଧ୍ୟ ଏହା ମଧ୍ୟରେ ସୁପରଷ୍ଟାରର ମାନ୍ୟତା ପାଇସାରିଲେଣି। 1999 ମସିହାରେ ଜୟଦେବ ପୁରସ୍କାର, 1908 ମସିହାରେ ଶ୍ରେଷ୍ଠ ଅଭିନେତା ଫଟାଫଟି ବାଇସ୍କୋପ ପୁରସ୍କାର, 1912 ମସିହାରେ ଓଡ଼ିଶା କଳିଙ୍ଗ ଲିଜେଣ୍ଡ ପୁରସ୍କାର ସହିତ ଆହୁରି ଅନେକ ଆୱାର୍ଡ ତାଙ୍କ ନାଁରେ ରହିଛି। ତେବେ ଉଣେଇଶ 2009ରେ କୌଣସିରୁ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି ଉତ୍ତମ ମହାନ୍ତି। ପପୁ ପମ୍ପମ୍ଙ୍କର ସହିତ ନିର୍ମିତ ଭାଇନା କ'ଣ କଲା ସେ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଦୀର୍ଘ 5 ବର୍ଷ ପରେ ପୁଣି ଚଳଚ୍ଚିତ୍ରକୁ ଫେରିଲେ। ଏହି ସମୟରେ ମଧ୍ୟ ଓସ୍କାର ଚିଟ୍ ଫଣ୍ଡ କମ୍ପାନୀ ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ ସେ। ଏହାପରେ ଜାନୁଆରୀ 28, 2017ରେ ବିଜେଡ଼ିରେ ଯୋଗଦାନ କରିଥିଲେ ଉତ୍ତମ। ତେବେ 1909ରେ ଉତ୍ତମ ମହାନ୍ତିଙ୍କର ପୁଣି ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି କ୍ରେଜି 4।